ଆପଣମାନେ ଜାଣିଥିବେ ଦୀର୍ଘ 25 ବର୍ଷ ପରେ ଏହି ବର୍ଷ 2020ରେ ମହାପ୍ରଭୁ ଜଗନ୍ନାଥଙ୍କର ନାଗାର୍ଜୁନ ବେଶ ହୋଇଥିଲା। ଯେଉଁ ବର୍ଷ ମୂଳତିଥିରେ ପଞ୍ଚୁକ 5 ଦିନ ପରିବର୍ତ୍ତେ 6 ଦିନ ହୋଇଥାଏ ସେହି ମୂଳତିଥିରେ ପ୍ରଭୁ ଜଗନ୍ନାଥ ନାଗାର୍ଜୁନ ବେଶ ଧାରଣ କରନ୍ତି। ତ ଆପଣମାନେ ଭାବୁଥିବେ ମହାପ୍ରଭୁଙ୍କର ତ ପ୍ରତିବର୍ଷ 22ଟି ବେଶ ଲାଗି ହୁଏ, ତାହେଲେ ଏ ବର୍ଷ ନାଗାର୍ଜୁନ ବେଶ କ'ଣ ପାଇଁ, ଆଉ ନାଗାର୍ଜୁନ କିଏ, ଆଉ ପ୍ରତି ମୂଳତିଥିରେ ହିଁ କାହିଁକି ନାଗାର୍ଜୁନ ବେଶ ହୋଇଥାଏ, ତାହେଲେ ଚାଲନ୍ତୁ ଜାଣିବା ତା ପଛରେ ଥିବା କାହାଣୀଟି। ନାଗାର୍ଜୁନ ହେଉଛନ୍ତି ଅର୍ଜୁନ ଆଉ ନାଗରାଜ ବାସୁକୀଙ୍କ ପୁତ୍ରୀ ସନ୍ଧ୍ୟାବଳୀଙ୍କ ପୁତ୍ର। ନାଗକୁଳ ଆଉ ଅର୍ଜୁନଙ୍କ ଅନୁସାରେ ତାଙ୍କ ନାମ ନାଗାର୍ଜୁନ ହୋଇଥିଲା। ପିତା ଧନୁର୍ଦ୍ଧର ଆଉ ମାତା ନାଗବଂଶୀ ହୋଇଥିବାରୁ ନାଗାର୍ଜୁନ ମଧ୍ୟ ପରମ ପରାକ୍ରମୀ ଥିଲେ। ନାଗାର୍ଜୁନ କଠୋର ତପସ୍ୟା ବଳରେ ଦେବଦେବ ମହାଦେବଙ୍କୁ ସନ୍ତୁଷ୍ଟ କରିବାରେ ସକ୍ଷମ ହୋଇଥିଲେ ଆଉ ମହାଦେବଙ୍କର ସମସ୍ତ ଅସ୍ତ୍ରଶସ୍ତ୍ର ମଧ୍ୟ ପ୍ରାପ୍ତ କରିଥିଲେ। ନାଗାର୍ଜୁନଙ୍କ ଅନୁରୋଧ ଅନୁସାରେ ମହାଦେବ ସେ ତପସ୍ୟା କରୁଥିବା ହିମାଳୟର ସେହି ରମଣୀୟ ହର ଉଦ୍ୟାନର ରକ୍ଷଣାବେକ୍ଷଣ ଦାୟିତ୍ୱ ଓ ସେଠାରେ ଥିବା ଏକ ଗଣ୍ଡାର ଲାଳନପାଳନ ଦାୟିତ୍ୱ ମଧ୍ୟ ନାଗାର୍ଜୁନଙ୍କୁ ଦେଇଥିଲେ। ଠିକ୍ ଏହି ସମୟରେ ପାଣ୍ଡବମାନେ ନିଜ ପିତା ପାଣ୍ଡୁଙ୍କର ଶ୍ରାଦ୍ଧକ୍ରିୟାର ଆୟୋଜନ କରୁଥାନ୍ତି। ଶ୍ରାଦ୍ଧକ୍ରିୟାରେ ଗଣ୍ଡା ମାଂସର ଏକାନ୍ତ ଆବଶ୍ୟକ ବୋଲି ନାରଦ ପାଣ୍ଡବମାନଙ୍କୁ କହିଥିଲେ। ଏହାପରେ ଅର୍ଜୁନ ଗଣ୍ଡା ଅନ୍ୱେଷଣରେ ବାହାରିଲେ। ବହୁ ଦିନର ସନ୍ଧାନ ପରେ ମଧ୍ୟ ଅର୍ଜୁନ ଗଣ୍ଡାର ସନ୍ଧାନ ପାଇନଥିଲେ। ଏହାପରେ ଅର୍ଜୁନ ଫେରିଆସି ପୁଣି ଥରେ ନାରଦଙ୍କ ପରାମର୍ଶ ନେଇଥିଲେ। ନାରଦ କହିଥିଲେ, ହିମାଳୟର ହର ଉଦ୍ୟାନରେ ଏକ ଗଣ୍ଡା ଅଛି, ଯଦି ତୁମେ ସେହି ଗଣ୍ଡାକୁ ମାରି ତାହାର ମାଂସ ଆଣିପାରିବ ତାହେଲେ ଶ୍ରାଦ୍ଧକିଆ ହୋଇପାରିବ। ଠିକ୍ ସେହିଦିନ ନାଗାର୍ଜୁନ ପାତଳପୁରକୁ ନିଜ ମାତାଙ୍କ ଦର୍ଶନରେ ଯାଇଥିବା ସମୟରେ ଅର୍ଜୁନ ହର ଉଦ୍ୟାନରେ ପହଞ୍ଚିଛନ୍ତି ଆଉ ଗଣ୍ଡାକୁ ଅନ୍ୱେଷଣ କରି ତାହାର ବଧ କରିଛନ୍ତି। ଯେତେବେଳେ ନାଗାର୍ଜୁନ ଫେରି ଗଣ୍ଡାର ବଧ ହୋଇଥିବାର ଦେଖିଛନ୍ତି ସେ ଅତ୍ୟନ୍ତ କ୍ରୋଧିତ ହୋଇଯାଇଛନ୍ତି। ସେ ଯେତେବେଳେ ଜାଣିଛନ୍ତି ତାଙ୍କୁ ଅର୍ଜୁନ ବଧ କରିଛନ୍ତି ବୋଲି ସେତେବେଳେ ଅର୍ଜୁନଙ୍କ ବିରୋଧରେ ଯୁଦ୍ଧ କରୁଛନ୍ତି। ଭୟଙ୍କର ଯୁଦ୍ଧ ଆରମ୍ଭ ହୋଇଛି ଅର୍ଜୁନ ଆଉ ନାଗାର୍ଜୁନଙ୍କ ମଧ୍ୟରେ। ଅର୍ଜୁନଙ୍କ ସରବିତ ଦ୍ୱାରା ନାଗାର୍ଜୁନ ବାରମ୍ବାର ପରାହତ ହୋଇଯାଉଥିଲେ, କିନ୍ତୁ ଶେଷରେ ଶିବଙ୍କର ନାରାଜ ଅସ୍ତ୍ର ଦ୍ୱାରା ନାଗାର୍ଜୁନ ଅର୍ଜୁନଙ୍କୁ ବଧ କରିଛନ୍ତି। ଅର୍ଜୁନଙ୍କ ବଧ ହେବା ଦେଖି ନାରଦ ଏହି କଥା ଭଗବାନ ବିଷ୍ଣୁ, ମହାଦେବ, ବ୍ରହ୍ମା ଓ ପାଣ୍ଡବମାନଙ୍କୁ ଯାଇ ସୂଚନା ଦେଇଛନ୍ତି। ଅର୍ଜୁନଙ୍କ ବଧ ହୋଇଥିବା କଥା ଜାଣି ସେହି ସ୍ଥାନରେ ଶ୍ରୀକୃଷ୍ଣ, ମହାଦେବ, ବ୍ରହ୍ମା ଆଉ ପାଣ୍ଡବମାନେ ମଧ୍ୟ ଉପସ୍ଥିତ ହୋଇଛନ୍ତି। ଏହାପରେ ଶ୍ରୀକୃଷ୍ଣ ଯମରାଜକୁ ଆମନ୍ତ୍ରଣ କରିଛନ୍ତି। ଯମରାଜ ସ୍ୱଦେହରେ ସେହି ସ୍ଥାନକୁ ଆସିବା ପରେ ବ୍ରହ୍ମାଙ୍କ ଆଦେଶ ଅନୁସାରେ ଅର୍ଜୁନ ଆଉ ସେହି ଗଣ୍ଡାକୁ ଜୀବନ୍ୟାସ ଦେଇଛନ୍ତି। ଅର୍ଜୁନ ଜୀବନ୍ୟାସ ପାଇବା ପରେ ଯେତେବେଳେ ଜାଣିବାକୁ ପାଇଛନ୍ତି ସେ ତାଙ୍କର ପୁତ୍ର ଏକ ବାଳକଠାରୁ ପରାଜୟ ହୋଇ ମୃତ୍ୟୁବରଣ କରିଥିଲେ, ସେ ଆତ୍ମହତ୍ୟା କରିବା ପାଇଁ ବାହାରିଛନ୍ତି। କାରଣ ସେ ଭାବିଥିଲେ ଯଦି କେବେ ସେ ପରାସ୍ତ ହେବେ ତେବେ ଶ୍ରୀକୃଷ୍ଣଙ୍କ ଦ୍ୱାରା ହିଁ ହେବେ, ଆଉ କାହା ଦ୍ୱାରା ନୁହଁ। ଏହି ସମୟରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଲେ, ତୁମ ଭିତରେ ଥିବା ଏହି ଅହଙ୍କାରକୁ ଭାଙ୍ଗିବା ପାଇଁ ମୁଁ ସ୍ୱୟଂ ନାଗାର୍ଜୁନ ବେଶ ଧାରଣ କରିଥିଲି। କିନ୍ତୁ ଅର୍ଜୁନ ଶ୍ରୀକୃଷ୍ଣଙ୍କ କଥାକୁ ବିଶ୍ୱାସ କରିନଥିଲେ ଆଉ କହିଥିଲେ, ତୁମେ ଯଦି ସ୍ୱୟଂ ନାଗାର୍ଜୁନ ତାହେଲେ ମୋତେ ସେହି ବେଶରେ ଦର୍ଶନ ଦିଅ। ଏହାପରେ ଶ୍ରୀକୃଷ୍ଣ ଅର୍ଜୁନଙ୍କ କଥାକୁ ରଖିବାକୁ ଯାଇ ସ୍ୱୟଂ ନାଗାର୍ଜୁନ ବେଶ ଧାରଣ କରିଥିଲେ ଆଉ ଅର୍ଜୁନଙ୍କ ଶଙ୍କାକୁ ଦୂର କରିଥିଲେ। ଅର୍ଜୁନ ଦେଖିଲେ ଯିଏ ପୁତ୍ର ସିଏ ଶ୍ରୀକୃଷ୍ଣ, ଆଉ ତାହାର ଭିତରେ ନାଗାର୍ଜୁନଙ୍କ ଦର୍ଶନ କରି ସେ ଶ୍ରୀକୃଷ୍ଣଙ୍କ ନିକଟରେ ଶରଣାଗତ ହେଲେ। ଅର୍ଜୁନଙ୍କ ମୃତ୍ୟୁ ପରେ ନାରଦ ଯେତେବେଳେ ତାଙ୍କ ମୃତ୍ୟୁ ଖବରେ ଅନ୍ୟମାନଙ୍କୁ ଦେବା ପାଇଁ ଯାଇଥିଲେ ସେତେବେଳେ ଅର୍ଜୁନଙ୍କ ମର ଶରୀର ଗୋଟିଏ ଦିନ ପଡ଼ି ରହିଥିଲା। ପୁରାଣ ଅନୁସାରେ ମର ଶରୀର ଯଦି ଗୋଟିଏ ଦିନ ରହେ ତାହେଲେ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର କାମ କରେ ନାହିଁ। ତେଣୁ ଶ୍ରୀକୃଷ୍ଣ ସୂର୍ଯ୍ୟ ଦେବତାଙ୍କୁ ଅନୁରୋଧ କରିଥିଲେ ଯେ ସେ ତାଙ୍କ ଗତିକୁ ଧୀର କରିଦିଅନ୍ତୁ, ଯାହାଦ୍ୱାରା ଯମରାଜଙ୍କ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ଦ୍ୱାରା ଅର୍ଜୁନ ଜୀବନ୍ୟାସ ପାଇପାରିବେ। ସେହି ଦିନଠାରୁ ଯେବେ 2 ଦିନରେ ଗୋଟିଏ ତିଥି ପଡ଼େ, ମାନେ ପଞ୍ଚୁକ 5 ଦିନ ପରିବର୍ତ୍ତେ 6 ଦିନ ପଡ଼େ, ସେବେ ମୂଳତିଥିରେ ମାନେ ଅଧିକା ରହିଯାଉଥିବା ତିଥିଟିରେ ମହାପ୍ରଭୁଙ୍କର ନାଗାର୍ଜୁନ ବେଶ ଅନୁଷ୍ଠିତ ହୁଏ। ସେହିଦିନ ମହାପ୍ରଭୁ 16 ପ୍ରକାର ଅସ୍ତ୍ରଶସ୍ତ୍ର ଧରି ବୀର ବେଶରେ ସଜେଇ ହୁଅନ୍ତି, ଯାହାକୁ ଦେଖି ଭକ୍ତମାନେ ମୋକ୍ଷ ଲାଭ କରନ୍ତି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ମହାପ୍ରଭୁଙ୍କର ନାଗାର୍ଜୁନ ବେଶ ପଛରେ ଥିବା ଏହି କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା ତଳେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଜୟ ଜଗନ୍ନାଥ।